ମାଲକାନଗିରି ଜିଲ୍ଲା ସିଂହରାଜକଣ୍ଡା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ସୂଚନା ଅନୁଯାୟୀ ପୂର୍ବରୁ ଏହି ଗ୍ରାମର ଗ୍ରାମବାସୀ ଶିକ୍ଷକ ଅଭାବରୁ ଜିଲ୍ଲାପାଳଙ୍କୁ ଜଣାଇଥିଲେ। 138 ଜଣ ପିଲାଙ୍କୁ ମାତ୍ର 3 ଜଣ ଶିକ୍ଷକ ପାଠ ପଢ଼ାଇବା ସମ୍ଭବ ହୋଇ ପାରୁନାହିଁ ଏବଂ 3 ଜଣ ଶିକ୍ଷକ ଥିବାବେଳେ ଗତ 2 ଦିନ ପୂର୍ବେ ଏହି ବିଦ୍ୟାଳୟରୁ ଜଣେ ବିଜ୍ଞାନ ଶିକ୍ଷକଙ୍କୁ ବଦଳି କରାଯିବାରୁ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ଏହାକୁ ଦୃଷ୍ଟିରେ ରଖି ଗ୍ରାମବାସୀ ଏବଂ ଅଭିଭାବକମାନେ ଆଜି ବିଦ୍ୟାଳୟରେ ତାଲା ପକାଇଛନ୍ତି। ମୋ ନାଁ ସୁରେଶ ମାଡ଼ି। ଆଉ ଆମର ବିଦ୍ୟାଳୟକୁ କିଶୋର ମାନେ 3 ଜଣ ଥିଲେ। ଆମର ପିଲାମାନେ 138 ପିଲା ଅଛି। ଆଉ ଜଣେ ଟିଚର୍କୁ ଏଠାରୁ ଟ୍ରାନ୍ସପୋର୍ଟ କରାଯାଇଛି। ହେଲେ ଏତେ ପିଲାଙ୍କୁ ସେ 2 ଜଣ ଟିଚର୍ କ'ଣ ପାଠ ପଢ଼ାଇବେ? ଆଉ 4-5 ଟିଚର୍ ଆମକୁ ଦରକାର ସ୍କୁଲ୍ରେ, ସେଥିପାଇଁ ଆମେ ତାଲା ପକାଇଛୁ। ଟିଚର୍ 2 ଜଣ କ'ଣ ଏତେ ପିଲାକୁ କ'ଣ ପାଠ ପଢ଼ାଇବେ? ଆଗରେ ଜଣାଇଥିଲା, କଲେକ୍ଟର୍କୁ ଲେଖିକି ଦିଆହୋଇଥିଲା ଦରଖାସ୍ତ। ଆଉ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ, ଆଉ ଗୋଟେ 2 ଟିଚର୍ ଦରକାର ଯାଉଛି। ସିଂହରାଜକଣ୍ଡା ବିଦ୍ୟାଳୟରେ ତାଲା ପକାଇବାର ମେନ୍ ଉଦ୍ଦେଶ୍ୟ ହେଉଛି, ଏଥିରେ 138 ପିଲା ଆମର ଝିଅ ପୁଅ ପାଠ ପଢ଼ନ୍ତି। ଏଥିମଧ୍ୟରୁ 3 ଜଣ ସାର୍ ଥିଲେ, ଆମେ 3 ଜଣ ସାର୍ ଥିଲେ, ଏଥିରୁ ଜଣେ ସାର୍ଙ୍କୁ ଟ୍ରାନ୍ସଫର୍ କରାଯାଇଛି। ଆମେ ସେ ଟ୍ରାନ୍ସଫର୍ କଥା ଶୁଣିକି ଆମେ କଲେକ୍ଟରଙ୍କ ପାଖକୁ ମଧ୍ୟ ନୋଟିସ୍ଟା ଦରଖାସ୍ତ ଦେଇଥିଲୁ, ତଥାପି କିଛି ହେଲା ନାହିଁ। କାଲି ନାହିଁ ପରଦିନ ସାର୍ଙ୍କର ଟ୍ରାନ୍ସଫର୍ ହୋଇଛି, ତାଙ୍କୁ ଜଏନ୍ କରିଛନ୍ତି। ସେଇଠୁ 138 ପିଲାମାନଙ୍କ ମଧ୍ୟରୁ 2 ଜଣ ଟିଚର୍ କ'ଣ କରିବେ ସାର୍? 138 ପିଲାମାନଙ୍କୁ ମ୍ୟାକ୍ସିମମ୍ 3-4 ଜଣ ଟିଚର୍ ଦରକାର। ସେଥିରେ 138 ପିଲାମାନଙ୍କୁ ଜଣେ ସେଥିରେ ଅଛନ୍ତି ଜଣେ ହେଡ଼ମାଷ୍ଟର୍, ତା ସହ ଜଣେ ଅଛନ୍ତି ସାର୍। ହେଡ଼ମାଷ୍ଟର୍ ତାଙ୍କ ସେ ହେଡ଼ମାଷ୍ଟର୍ ଅଫିସ୍ ତାଙ୍କ ଅଫିସ୍ରେ ବସିବେ ନା ପିଲାମାନେ କେତେବେଳେ ପଢ଼ାଇବେ ସାର୍? ଆଉ ପ୍ରଥମରୁ ଅଷ୍ଟମ ଯାଏଁ ଏଥିରେ ଅଛି ସାର୍। ଏଥିରେ ଜଣେ ସାର୍ କ'ଣ କରିବେ ସାର୍? ଯେ ଆହୁରି ସେ ଯେଉଁ ଟ୍ରାନ୍ସଫର୍ କରାଯାଇଛି ସାଇନ୍ସ ସାର୍ଙ୍କୁ, ତାଙ୍କୁ ମଧ୍ୟ ଫେରସ୍ତ କରିଦିଅନ୍ତୁ। ତା ସହିତ ଆଉ ଜଣେ ମଧ୍ୟ ସାର୍ଙ୍କୁ ଏଠି ଆଣିଦିଅନ୍ତୁ। ଯେପର୍ଯ୍ୟନ୍ତ ଆମକୁ 2 ଜଣ ଟିଚର୍ ଏଠି ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଗାଁ ପିଲାମାନଙ୍କୁ ଛାଡ଼ିବୁ ନାହିଁ ସ୍କୁଲ୍କୁ, ବା ତାଲାକୁ ବି ଖୋଳିବୁ ନାହିଁ।